ଢେଙ୍କାନାଳ ଜିଲ୍ଲାରେ ପାମ୍ ଅଏଲ୍ ଚାଷ ପାଇଁ ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ 200 ହେକ୍ଟର ଜମିରେ ପାମ୍ ଅଏଲ୍ ଚାଷ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ଏକ ଅର୍ଥକାରୀ ଲାଭଜନକ ଚାଷ। ସେଥିପାଇଁ ଉଦ୍ୟାନ ବିଭାଗ ତରଫରୁ ଚାଷୀମାନଙ୍କୁ ଉତ୍ସାହିତ କରାଯାଉଛି। ଏହି ଚାଷ ବିଷୟରେ ବିଶେଷ ବିବରଣୀ ଜାଣିବା ପାଇଁ ଜିଲ୍ଲାର 30 ଜଣ ଚାଷୀଙ୍କ ସହ ଅଧିକାରୀଙ୍କୁ ନୟାଗଡ଼ ଜିଲ୍ଲାକୁ ଏକ୍ସପୋଜର ଭିଜିଟରେ ପଠାଯାଇଥିଲା। ନୟାଗଡ଼ରେ ପାମ୍ ଅଏଲ୍ ବଗିଚାକୁ ଯାଇ ସେମାନେ ଚାଷ ସମ୍ପର୍କରେ ତଥା ଗଛର ରକ୍ଷଣାବେକ୍ଷଣ, ଅର୍ଥ ଲାଭ ସମ୍ପର୍କରେ ସେଠାକାର ଚାଷୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ଚାଷ ପାଇଁ ସରକାରଙ୍କ ତରଫରୁ ମାଗଣା ଚାରା, ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସୁବିଧା ଓ ଜଳସେଚନ ପାଇଁ ବୋରୱେଲ୍ ସୁବିଧା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ମିଶନ ନ୍ୟୁଜ୍। ଏଇ 2025-26 ମସିହାରେ ଆମର ଢେଙ୍କାନାଳ ଜିଲ୍ଲା ପାଇଁ ସରକାରଙ୍କ ତରଫରୁ ଅର୍ଥାତ୍ ଆମର ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଆମକୁ 200 ହେକ୍ଟରର ଅଏଲ୍ ପାମ୍ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଅଛି। ଏବଂ 200 ହେକ୍ଟର ପାଇଁ ଆମେ ଚାଷୀଙ୍କୁ ସେମିତି କିଛି ଚାଷୀଙ୍କ ପାଇଁ ଲିମିଟ୍ ନାହିଁ। ସେମାନେ 1 ଏକରରୁ ଆରମ୍ଭ କରିକି ଯେତେ ଇଚ୍ଛା ସେମାନେ ତାଙ୍କର ପ୍ଲାଣ୍ଟେସନ୍ କରିପାରିବେ, ଅର୍ଥାତ୍ ଅଏଲ୍ ପାମ୍ ଗଛ ଲଗେଇ ପାରିବେ। ତ ସେଇ ହିସାବରେ ଆମେ ଚାଷୀମାନଙ୍କୁ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଛୁ, ଆୱାରନେସ୍ ସଜାଗ କରେଇଛୁ। ଏବଂ ଏଇ ଯେଉଁ ଅଏଲ୍ ପାମ୍ ଚାଷ କରିବ ଆମ ଜିଲ୍ଲା ପାଇଁ ଲିପ୍ ପାମ୍ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍, ଏଇଟା ଆମର ଆନ୍ଧ୍ରପ୍ରଦେଶରେ ତାଙ୍କର ହେଡ଼କ୍ୱାର୍ଟର ଅଛି। ତେଣୁ ସିଏ ସରକାରଙ୍କ ସହିତ ଚୁକ୍ତିବଦ୍ଧ ଅଛନ୍ତି। ତେଣୁ ତାଙ୍କ ତରଫରୁ ଗଛ ଇତ୍ୟାଦି ସିଏ ଯେଉଁ ଏକ୍ଜୋଟିକ୍ ଗଛ ଅର୍ଥାତ୍ ଆମ ଇଏର ଗଛ ନୁହେଁ, ସେଇଟା ଆମ ରାଜ୍ୟର ନୁହଁ, ବାହାର କଣ୍ଟ୍ରିରୁ ଆସୁଛି, ବାହାର ଦେଶରୁ ଆସୁଛି। ତେଣୁ ସେଇ ଗଛ ସବୁ ଏକ୍ଜୋଟିକ୍ ଭେରାଇଟି ଗଛ ସେମାନେ ଆଣିକି ଦେଉଛନ୍ତି। ଏବଂ ଗଛ ଯେତେବେଳେ ଉତ୍ପାଦନ ମଧ୍ୟ ହେବ, ଗଛର ଉତ୍ପାଦନ ହେବ, ସେତେବେଳେ ମଧ୍ୟ ସେମାନେ କିଣିବା ପାଇଁ ଚୁକ୍ତିବଦ୍ଧ ଅଛନ୍ତି। ତେଣୁ ଏଇ ଯେଉଁ 200 ହେକ୍ଟରର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଅଏଲ୍ ପାମ୍ ଚାଷ ପାଇଁ, ଅଏଲ୍ ପାମ୍ ପାମୋଲିନ୍ ଅଏଲ୍ର ଗୁରୁତ୍ୱକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆମେ ପ୍ରାୟ 100ରୁ 150 ପାଖାପାଖି ଚାଷୀ ସିଲେକ୍ସନ୍ କରିସାରିଛୁ। ଏବଂ ସେଥିରୁ ଆମେ ଏଇ ବର୍ଷାକୁ ଦେଖିକି ପ୍ରାୟ 25 ଏକର ହେବ ଆମେ ଲଗେଇ ସାରିଲୁଣି ଗଛ। ଅଏଲ୍ ପାମ୍ ଚାଷ ଆରମ୍ଭ ହୋଇଗଲାଣି। ତାପରେ ଚାଷୀମାନେ ଯେତେବେଳେ ନୂଆ କରିକି କରୁଛନ୍ତି, ତେଣୁ ତାଙ୍କ ମନରେ କିଛିଟା ପ୍ରଶ୍ନ ରହିଛି, ଦ୍ୱିଧା ରହିଛି ଯେ ଏଇ ଚାଷ ଲାଭବାନ ହେବ କି ନାହିଁ। ସେଥିପାଇଁ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଇଛୁ, ଯେ ଅର୍ଥାତ୍ ତାଙ୍କୁ ଏଇ ଗତକାଲି ଆମେ ତାଙ୍କୁ ନେଇକି ଯାଇଥିଲୁ ନୟାଗଡ଼ ଜିଲ୍ଲା। ଯେହେତୁ ସେଇଠି ଅଲରେଡ଼ି 3-4 ବର୍ଷ ହେଲା ଚାଷ ଆରମ୍ଭ ହୋଇଯାଇଛି ଅଏଲ୍ ପାମ୍ ଚାଷ, ସେଠି ମଧ୍ୟ ତାର ଅଏଲ୍ ପ୍ରୋସେସିଂ ୟୁନିଟ୍ ରହିଛି। ତେଣୁ ସେମାନେ ଚାଷୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ସେମାନଙ୍କର ଲାଭ ହେଉଛି କି ନାହିଁ, ସେମାନଙ୍କର ଯେଉଁ ଉତ୍ପାଦନ ହେଉଛି ତାଙ୍କର ଫ୍ରେଶ୍ ଫ୍ରୁଟ୍ ବଞ୍ଚ ଯେଉଁଟା କୁହାଯାଉଛି ଅଏଲ୍ ପାମ୍ ଫଳ, ସେଇଟା ସାଙ୍ଗେ ସାଙ୍ଗେ ସେଟାକୁ ପ୍ରୋସେସିଂ କରାଯାଉଛି କି ନାହିଁ, ସେ ବିଷୟରେ ସେମାନେ ଜ୍ଞାନ ଆହରଣ କରିକି ଆସିଛନ୍ତି। ତେଣୁ ସେମାନଙ୍କର ଇଚ୍ଛା ଥିଲା ଯଦି ଆମେ ବୁଝିଯିବୁ ତେବେ ଅଧିକ ଆକାରରେ ଆମେ ପ୍ଲାଣ୍ଟେସନ୍ କରିବୁ। ଏଥିପାଇଁ ଆମର ଗଛ ସେମାନଙ୍କୁ ମାଗଣାରେ ଦିଆଯାଉଛି, ଯେଉଁଟାକି ଗଛ ଦାମ ପ୍ରାୟ 193 ଟଙ୍କା। 143ଟା ହେକ୍ଟରକୁ 143ଟା ଲେଖା ଗଛ ଲାଗୁଛି। ତେଣୁ ସେଇ ହିସାବରେ ଗଛ ତାଙ୍କୁ ମାଗଣାରେ ଦିଆଯାଉଛି। ତା ସହିତ ପ୍ରତି ହେକ୍ଟର ପିଛା ଯେତେବେଳେ ସେମାନେ ଗଛ ଲଗେଇ ସାରିବେ ତାଙ୍କୁ 5250 ଟଙ୍କା ଲେଖା ଦିଆଯିବ, ଏଇ ଯେଉଁ ଗାତ ଫାତ ଖୋଳିଥିବେ ତା ବାବଦରେ। ତାପରେ ଯଦି ତା ଭିତରେ ସେମାନେ ବିଭିନ୍ନ ପ୍ରକାରର ଫସଲ କରିବେ, ସେଥିପାଇଁ ମଧ୍ୟ 5250 ଟଙ୍କା ଦିଆଯିବ ହେକ୍ଟରକୁ। ତା ସହିତ ଯଦି 5 ଏକର 6 ଏକର ଜଣେ ଚାଷୀ କରୁଛନ୍ତି, ସେଇଠି ଆମେ ତାଙ୍କୁ ଗୋଟେ ବୋରୱେଲ୍ର ବ୍ୟବସ୍ଥା କରେଇଦେବୁ, ଯେଉଁଟାକି ଆମେ 50% ଶତକଡ଼ା 50% ସବସିଡ଼ିରେ 50,000 ଟଙ୍କା ଦେବୁ। ସେଇ ବ୍ୟବସ୍ଥା ରହିଛି। ତାପରେ ଯେତେବେଳେ ଚାଷୀଙ୍କର ଉତ୍ପାଦନ ହେବ 3 ବର୍ଷ ପରେ, ଆମେ ଆଶା ରଖିଛୁ ଯେ 1 ଏକରରୁ ଚାଷୀ ପ୍ରାୟ ବର୍ଷକୁ 1 ଲକ୍ଷ ଟଙ୍କା ସିଏ ଲାଭ ପାଇବ। ତ ସେଇ ହିସାବରେ ଯଦି ଚାଷ କରିବ, ତାହେଲେ ବର୍ଷକୁ ଆମେ ଏକରକୁ ଯଦି ସିଏ ଆମକୁ 10,500 ଭାବରେ ସାହାଯ୍ୟ ପାଇଲା, ଗଛ ଫ୍ରିରେ ପାଇଲା। ତେଣୁ ଡ୍ରିପ୍ ଇରିଗେସନ୍ ମଧ୍ୟ ସେଥିରେ ବୁନ୍ଦା ଜଳସେଚନ କଲେ 70ରୁ 80 ଭାଗ ମଧ୍ୟ ସେମାନେ ସବସିଡ଼ି ପାଇବେ। ତେଣୁ ଏଇଭଳିଆ ଉପଯୋଗ କରିକି ସେମାନେ ଅଧିକରୁ ଅଧିକ ଲାଭବାନ ହେବେ।